ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ରଙ୍ଗମାଟିଆରେ ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ମାଆଙ୍କ ଆବିର୍ଭାବ 50 ବର୍ଷ ତଳୁ ଏକ ଜଙ୍ଗଲରେ ହୋଇଥିଲା ବୋଲି ସ୍ଥାନୀୟ ଭକ୍ତମାନେ କୁହନ୍ତି। ସ୍ଥାନୀୟ ଲୋକଙ୍କର ଅଶେଷ ବିଶ୍ୱାସ ଅଛି ମାଆଙ୍କ ଉପରେ। ମାଆଙ୍କୁ ନେଇକି ସମସ୍ତେ ବିଶ୍ୱାସ କରିଛନ୍ତି ବି କରିପାରିବେ। ମାଆଙ୍କ ଉପରେ ବହୁତ ବିଶ୍ୱାସ ଲୋକଙ୍କର ଅଛି। କାଳକ୍ରମେ ମାଆଙ୍କ ପାଇଁ ଗାଁରେ ଗଢ଼ା ହୋଇଥିଲା ଏହି ମନ୍ଦିର। ଏବେ ବି ମନ୍ଦିରର କାମ ସମ୍ପୂର୍ଣ୍ଣ ହୋଇନାହିଁ, ଚାଲିଛି କାରୁକାର୍ଯ୍ୟର କାମ। ରଙ୍ଗମାଟିଆ ଗ୍ରାମବାସୀଙ୍କର ଅନେକ ବିଶ୍ୱାସ ମାଆଙ୍କ ଉପରେ। ମାଆଙ୍କର ଅଶେଷ ମହିମା। ଏଇ ମାନେ ମୋତେ 8-9 ବର୍ଷ ହେଇଥିଲା ବାହାରିଥିଲେ, ଠାକୁର ଗୋଟେ ଜାଗାରୁ ଉଦ୍ଧାର କରି ବାହାର କରିଥିଲେ। କିନ୍ତୁ ସେଠି ଏତେ ମହିମା ଯେ ଏଠି ବହୁତ ହୁକୁମ ଦିଆ ହୁଏ, ବହୁତ କଥା ହୁଏ। ସେ ଆଗକୁ ଆଜିକାଲି ଯୁଗରେ ସବୁ ତ ବନ୍ଦ ହେଇଗଲାଣି, ହୁକୁମ ଫୁକୁମ ଦିଆ ହେଉନି। ମୋର ବି ଶରୀର ଖରାପ ହେଲାଣି, କିନ୍ତୁ ହୁକୁମ ଫୁକୁମ ଦିଆ ହେଉନି। ତେଣୁ ତାଙ୍କ ଏଠି ବହୁତ ଭକ୍ତ ଆସନ୍ତି। ମାଆଙ୍କୁ ମାନି ଗାଁରେ ସମସ୍ତେ ସବୁ ଶୁଭ କାର୍ଯ୍ୟ କରିଥାନ୍ତି। ମାଆଙ୍କ ମହିମା ଅପାର। ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝି ଆଶୀର୍ବାଦ କରନ୍ତି ବୋଲି କହନ୍ତି ଗାଁର ପୁରୁଖା ଲୋକେ। ମାଆଙ୍କ ଆଶୀର୍ବାଦରେ ଅନେକ ଅସୁସ୍ଥ ଲୋକ ସୁସ୍ଥ ହୋଇଛନ୍ତି। ଗାଁ ଲୋକେ କୁହନ୍ତି ଯେ କେବଳ ରଙ୍ଗମାଟିଆ ଗାଁ କି ଭୁବନେଶ୍ୱର ନୁହେଁ, ବାହାରୁ ମଧ୍ୟ ମାଆଙ୍କ ଆଶୀର୍ବାଦ ପାଇଁ ଲୋକେ ଆସନ୍ତି। ନିଜର ମନସ୍କାମନା ପୂରଣ ପାଇଁ ଅନେକ ଲୋକ ଏଠାରେ ଅଧିଆ ମଧ୍ୟ ପଡ଼ନ୍ତି। ମାଆଙ୍କ ପାଖରେ ଉପାଧିଆ ପରନ୍ତି 7 ଦିନ ପର୍ଯ୍ୟନ୍ତ। କାଳସୀ ମା ବି କାଳସୀ ଉଦ୍ଭାବନ ହୁଅନ୍ତି, ତାପରେ ପଣା ହୁଏ। ସବୁ ଲୋକମାନେ ଆସନ୍ତି, ଯାହାର ଯାହା ଦୁଃଖ ମାଆଙ୍କ ପାଖରେ ଜଣାନ୍ତି, ଯାହା ମା ତାଙ୍କର ସଫଳ ନିଶ୍ଚିନ୍ତ ହେଲେ। ଗାଁର ସବୁ ଲୋକ ମାଆଙ୍କୁ ନିଜର ଭଲ ମନ୍ଦ ସମୟରେ ମାନସିକ କରନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶ୍ୱାସ ରହିଛି ଯେ ମାଆଙ୍କ ହୁକୁମରେ ଅନେକ ଲୋକଙ୍କ ଦେହ ମଧ୍ୟ ଭଲ ହୋଇଛି। ପ୍ରତିଦିନ ମାଆଙ୍କର ସାଧାରଣ ନୀତିକାନ୍ତି ହୋଇଥାଏ। ବିଶେଷ ଦିନମାନଙ୍କରେ ମାଆଙ୍କର ସ୍ୱତନ୍ତ୍ର ପୂଜା ଭୋଗ ଲାଗି କରାଯାଇଥାଏ। ଅନେକ ପର୍ବପର୍ବାଣି ମା ବନଦୁର୍ଗାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଝାମୁଯାତ୍ରା ଓ ଦଶହରା ହେଉଛି ମାଆଙ୍କର ମୁଖ୍ୟ ପର୍ବ। ପର୍ବପର୍ବାଣୀମାନଙ୍କରେ ମାଆଙ୍କର ଅନେକ ବେଶ କରାଯାଇଥାଏ। ଦୂରଦୂରାନ୍ତରୁ ଲୋକେ ଏଠାକୁ ଆସି ମାଆଙ୍କ ଦର୍ଶନ କରିଥାନ୍ତି। ଅନେକ ଭକ୍ତଙ୍କ ମାନସିକ ମଧ୍ୟ ପୂରଣ କରିଛନ୍ତି ମା ବନଦୁର୍ଗା।